ଚାଲନ୍ତୁ ତ ଆଜି ଆମର ଅଦା ରସୁଣ ଫୁଟା ଚାଲିଛି। ତାପରେ ମାଛ ଭାତ ହେବ। ତ ସନ୍ଧ୍ୟା ହେଇଗଲାଣି ଖାଇବା ରାତି ତ 10ଟା ବେଳେ 7ଟା ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ ଫୁଟା। ତ ଚାଲନ୍ତୁ ସାଙ୍ଗମାନେ ଗୋଟେ ଅଦା କାଟା ଚାଲିଛି, ରସୁଣ ଛଡ଼ା ହେବ। ଆମର ତ ଏଠି ପନି କିଛି ନାହିଁ। Oh, no. ଅଦା କାଟା ହେଇଛି, ଆଉ କାଟା ଅଛି, ରସୁଣ ଅଛି, ଆଳୁ ପିଆଜ ମାନେ ଚିକେନ୍ ପୁରା ଚିକେନ୍ କଷା ଚାଲିଲାଣି। ଏପଟେ ଖୁସୁଣି ମାରା ଚାଲିଛି। ଏପଟେ ରହିଲା ମାଛ ଚିକେନ୍ ହବ। ଆଉ ଭାତଟେ ହବ, ଡାଲିଟେ ହବ, ଆଉ କ'ଣ ହବ ବୁଲିଛି। ଆଉ କହିବି ଆଉ ମନେ ପଡ଼ୁନି। ଚାଲନ୍ତୁ ଆଉ ଦେଖିବା। ଆମ ରାନ୍ଧା ରାନ୍ଧି ସରିଗଲାଣି। ଭାତ ଗୋଟେ ରହିଛି, ଗୋଟେ ଭାତ ଅଛି, ତଳେ ଭାତ ଅଛି, ସେପଟେ ତରକାରୀ ରନ୍ଧା ହେଉଛି। ଏଠି ଚାହା ପାଇଁ ସଜଗ ରଖାଯାଇଛି, ଚାହା ହବ। ସମସ୍ତେ ଆସି ଚାହା ହବ, ଖାଇବା। ଏପଟେ ମାଛ ଅଛି, ସବୁ ଜିନିଷ ରେଡ଼ି ଅଛି। ଏଠି ହେଲା ମାନେ ସନିଆ ବେଗ୍ ଅଛି, ଟିଙ୍ଗ ଟ୍ୟାଙ୍ଗ। ଗାଇସ୍ ଏବେ ଆମର ରାନ୍ଧା ରାନ୍ଧି ସରିକି ପୁରା ରେଡ଼ି ହେଇଛି। ତ ସମସ୍ତେ ଆସିନେ ଖାଇବା। ତ ବାଏ ବାଏ, ଟାଟା, ରଖୁଛୁ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଯେତେବେଳେ ପଡ଼ିବ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେଇଯିବେ, କମେଣ୍ଟ କିଛି କରିବେ। ଓକେ, ତ ଚାଲନ୍ତୁ ବାଏ ବାଏ, ଟାଟା, ଗୁଡ୍ ବାଇ। ନେକ୍ସଟ ଭିଡ଼ିଓରେ ଦେଖା ହେବ।